ଭୁଲ ପାର୍କିଂ କରିବା ହେଉଛି ଭାରତରେ ଏକ ବହୁତ ବଡ଼ ସମସ୍ୟା। ବେଳେବେଳେ ଭୁଲ ପାର୍କିଂ ହେତୁ ଆମେ ଫ୍ଲାଟ୍ ଟାୟାର, କାର୍‌ରେ ସ୍କ୍ରାଚ୍ କିମ୍ବା ଭଙ୍ଗା ୱିଣ୍ଡଶିଲ୍ଡର ସମ୍ମୁଖୀନ ହେଉ। ଡ୍ୟାଶବୋର୍ଡରେ ଆପଣଙ୍କର ମୋବାଇଲ ନମ୍ବର ପ୍ରଦାନ କରିବା ସୁରକ୍ଷା ଦୃଷ୍ଟିରୁ ସ୍ମାର୍ଟ ଉପାୟ ନୁହେଁ। ତେଣୁ ଆମେ ଯାନବାହନ ନିରାପତ୍ତା ପାଇଁ ଉତ୍ତମ ସମସ୍ୟାର ପରିଚୟ ଦେଉଛୁ। କ୍ୟୁକଲ୍ କ୍ୟୁଆର୍ ଡିକାଲ୍। ଭୁଲ ପାର୍କିଂ କାରଣରୁ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଏବଂ ଗାଡ଼ି ମାଲିକଙ୍କ ମଧ୍ୟରେ ବିବାଦର ସମ୍ଭାବନାକୁ ହ୍ରାସ କରିବାରେ କ୍ୟୁକଲ୍ କ୍ୟୁଆର୍ ଡିକାଲ୍ ସାହାଯ୍ୟ କରିଥାଏ। କାରଣ ଏକ ସମ୍ମାନଜନକ ଢଙ୍ଗରେ ଯୋଗାଯୋଗ କରି ଏହି ସମସ୍ୟାକୁ ଏଡ଼ାଇ ଦିଆଯାଇପାରେ। ଆପଣଙ୍କ କ୍ୟୁକଲ୍ କ୍ୟୁଆର୍କୁ ସ୍କାନ୍ କରି ପାର୍କିଂକୁ ସଂଶୋଧନ କରିବା କିମ୍ବା କଲ୍ ଆରମ୍ଭ କରିବା ପାଇଁ ଗାଡ଼ି ମାଲିକଙ୍କ ନିକଟକୁ ଏକ SMS ପଠାଯାଏ। ନିରାପତ୍ତା ପାଇଁ ରେକର୍ଡିଂ ଫିଚର ନିଶ୍ଚିତ କରେ ଯେ ଆମର କ୍ୟୁଆର୍ ମାଧ୍ୟମରେ ଆପଣଙ୍କୁ କରାଯାଇଥିବା କଲ୍ ଭବିଷ୍ୟତର ସନ୍ଦର୍ଭ ପାଇଁ ସଠିକ୍।